ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିବା ଆଗରୁ ଡଷ୍ଟବିନ୍ ଗାଡ଼ି ପୁରା ଅନ୍ଧାର ହୋଇ ଆସିଯାଇଥିଲା। ମୁଁ ଡଷ୍ଟବିନ୍ ପକାଇବାକୁ ଗଲି, ଯାଇକି ଆସିଲା ବେଳକୁ ପଦେବ ମୋର ଘର ଝାଡ଼ୁ ଲଗେଇଦେଲେଣି। ତାପରେ ମୁଁ ଏଇଠି ସବୁ ମୁଗ, ବୁଟ, କାବୁଲି ଚଣା, ମଟର ସବୁ ବତୁରେଇ ଦେଲି ସନ୍ଧ୍ୟା ପାଇଁ। ତ ଏଇଠି ଚାଉଳକୁ ଟିକେ ଧୋଇ ଧାଇ କରି ବତୁରେଇ ଦେଲି। ଟିକେ ସମୟ ବତୁରି ଗଲେ ଭାତ ଜଲ୍ଦି ହେଇଯିବ। ତାପରେ ଏଇଠି ସକାଳ ଜଳଖିଆରେ ମୁଁ ଆଜି ବନେଇଛି ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା। ଚୁଡ଼ା ଉପମା ସାଙ୍ଗରେ ଟିକେ ସେଉ ଆଉ ଡ୍ରାଗନ୍ ଫ୍ରୁଟ୍ସ ଥିଲା, ତାକୁ କାଟିଦେଲି। ସକାଳ ଜଳଖିଆରେ ଆମେ 2 ଜଣ ଯାକ ଏଇଆକୁ ଖାଇଦେଲୁ। ତାପରେ ମୁଁ ଏଠି ଡାଲି ବସେଇଲି। ଡାଲିରେ ଆଳୁକୁ ସିଝେଇ ଦେଲି, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ତାପରେ ଯେହେତୁ ଚାଉଳ ବତୁରେଇଥିଲି, ଡାଲି ହେଇଗଲା ପରେ ଏଠି ଭାତ ବସେଇଦେଲି। ଭାତରେ ବି 2ଟା କଲରା ପକେଇ ସିଝେଇ ନେଲି, କାହିଁକିନା ମୁଁ କଲରାର ଗୋଟି ଭଜା କରିବି। ତ ଏଠି ମୋର କଲରା ସିଝିଗଲାଣି, ଯେହେତୁ ଭାତ ବି ହେଇଗଲାଣି, ମୁଁ ଏଠି କଲରା ଗୋଟି ଭଜାର ଯେଉଁ ମସଲା ଦେବି, ସେ ମସଲାଟା ରେଡ଼ି କରିଦେଲି। ୟା ଭିତରେ ମୋର ରୋଷେଇ ସରିଗଲା: ଭାତ, ଡାଲି, କଲରା ଗୋଟି ଭଜା, ବନ୍ଧାକୋବି ସନ୍ତୁଳା ଆଉ ଆଳୁ ଭର୍ତ୍ତା। ଖରାବେଳ ଖାଇବାରେ ଖାଇଦେଲୁ। ତାପରେ ଏଇଠି ମୁଁ ଟିକେ ଆଜି ସଜ ହେଲି, କାହିଁକିନା କାଲି ରବିବାର ଅଛି। ପଦ୍ମ ମୋର ମୋତେ କହିଛନ୍ତି ବୁଲେଇ ନେବାକୁ। ଏତିକିରେ ମୋର ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଯେଉଁ ଦିନରେ ଯାହା ସବୁ ବତୁରେଇଥିଲି ବୁଟ ହରିକା, ତାକୁ ସିଝେଇକି ଟିକେ ଭଜା କରିଦେଲି। ସନ୍ଧ୍ୟା ଜଳଖିଆରେ ଆମେ ଏସବୁ ଭଜାକୁ ଖାଇଦେଲୁ। ତାପରେ ଏଇଠି ବାହାରକୁ ବାହାରି ବାଲକୁନିରେ ଚାଲିଲା ବେଳକୁ ପିଲାମାନେ ସବୁ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ଏଇଠି ତାଙ୍କୁ ଟିକେ ଦେଖିଲି। ତାପରେ ଯେହେତୁ ସନ୍ଧ୍ୟାରେ ଖାଇଥିଲୁ, ଖାଇବାରେ ଏତେ ଇଚ୍ଛା ନଥିଲା, ତ ରାତି ଖାଇବାରେ କ'ଣ ଖାଇବି ଭାବିକି ବନେଇଲି ଚୁଡ଼ାର, ସରି, ବନେଇଲି ଆଜି ଅଟା ଚକୁଳି। ତ ଏଇଠି ଅଟାକୁ ମୁଁ ଗୋଳେଇ ଦେଲି, ଗୁଡ଼ ଫୁଡ଼ ପକାଇ ଅଟା ଗୋଳେଇ ଦେଲି। ଅଟାକୁ ଗୋଳେଇ ରଖିଦେଲି। ତାପରେ କ'ଣ କଲି ନା, ମୁଁ ଏଇଠି ଖାଲି ତ ଅଟା ଚକୁଳି ଖାଇ ହେବନି ନା, ତ ସେଥିପାଇଁ ଭେଣ୍ଡି ଆଳୁ ଭଜା ବନେଇଲି। ରାତି ଖାଇବାରେ ଆଜି ଭେଣ୍ଡି ଆଳୁ ଭଜାକୁ ଅଟା ଚକୁଳି ଖାଇଦେଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତିରେ ମୋର ଶନିବାରଟି ସରିଗଲା।